ସେଠି ଗୋଟେ ଦେବଦାସ ବସିଛି। ଅନେଇଛୁ କଣ? ଯା ଲାଗିଯା, ଯାଉନୁ। ହ୍ୟାଲୋ, ଆପଣ ଏଠି ଏକା ବସିଛନ୍ତି? ଆପଣଙ୍କ ଗର୍ଲଫ୍ରେଣ୍ଡ କଣ ଆପଣଙ୍କୁ ଏକୁଟିଆ ଛାଡ଼ିଦେଇ ପଳେଇ ଯାଇଛି? ମନ ଦୁଃଖ କରନ୍ତୁନି, ମୁଁ ଆପଣଙ୍କୁ କେବେ ବି ଧୋକା ଦେବିନି। ସତରେ ଆପଣ ନା ଖୁବ ସୁନ୍ଦର। ମୁଁ ଆପଣଙ୍କୁ ପଛପଟେ ଦେଖି ପସନ୍ଦ କରିଛି। ମୁଁ ସତରେ ଆପଣଙ୍କୁ ଭଲ ପାଏ। ମୋ ପ୍ରେମ ରହିଗଲା ଅଧା ରାସ୍ତାରେ। ତୁ ଭାବୁଛୁ ତତେ କଣ ମୁଁ ଛାଡ଼ିଦେବି? କାହିଁ ଝାମିଲା ଭିତରେ ପଶୁଛୁ କହିବୁ? ତତେ କଣ ଆଉ ଝିଅ ମିଳିବି? ଯା ଯା ଯା, ଏଠୁ ଟିକେ ଛାଡ଼। ଆରେ ଏବେ ସରି କରିବା କ'ଣ ଅଛି? ମୁଁ ତ ମୋର କର୍ତ୍ତବ୍ୟ କରିବି। ନାଇଁ ଯେ ମତେ ବହୁତ ଡର ଲାଗୁଛି।
ସୁଖରେ ଦୁଃଖରେ ସବୁବେଳେ ମୁଁ ତମ ସାଙ୍ଗେ ରହିବି। ଯାହା ପାଇଁ ଯିଏ ନା ମତେ ତ ଲାଗୁଛି ତମକୁ ସାହାଯ୍ୟ କରିବା ପାଇଁ ଭଗବାନ ମତେ ଜନ୍ମ ଦେଇଛନ୍ତି। ଅବଳାଟା ଅଛି ବାଟ ପଡ଼, ତମକୁ ସଠିକ ବାଟ ମୁଁ ବତେଇବି। ଦେଖୁଛ କଣ ଉଠଉନ ତାକୁ ଘରକୁ ନେଇଯିବା। ନାମ ଘରକୁ ନ ନେଇକି ତାକୁ ମେଡିକାଲ ନେଇଗଲେ ମତେ ଲାଗୁଛି ଭଲ ହୁଅନ୍ତା। ଆରେ ମେଡିକାଲ କାହିଁ ନେବା, ଡକ୍ଟର ଅଙ୍କଲଙ୍କୁ ଘରକୁ ଡାକିଦେବା। ଓକେ ଓକେ ଧର ସବୁ ପର୍ଯ୍ୟନ୍ତ ତୋ ଘର କଥା ମନେ ନ ପଡିଛି ତୁ ଏଇଠି ରହିଥା। କନିଷ୍ଠ ଭାତୃମଣ୍ଡଳ ତମମାନଙ୍କର ଅଗ୍ରଜ ମାନେ ମୁଁ ଦୀର୍ଘ 20 ବର୍ଷ ହେଲାଣି ଗୋଟିଏ ତଥ୍ୟକୁ ତମଠାରୁ ଗୋପନ ରଖିଥିଲି। ଆଜି ସେଇ ତଥ୍ୟଟାକୁ ଉପସ୍ଥାପନ କରିବାକୁ ତମେ ମାନେ କହୁଥିଲ ପରା ସବୁ ଭଲ ପାଉଛ ବୋଲି। ଯିଏ ଯୋଉ ଝିଅକୁ ଭଲ ପାଉଛ ତା ଫୋନ ନମ୍ବର ଆଡ୍ରେସ ମତେ ଦିଅ, ମୁଁ ତା ସାଙ୍ଗରେ କଥା ଦିଅ। ମା ସୋନି ଆମ ସମସ୍ତଙ୍କ ବିଷୟରେ କହିସାରିଲା ପରେ ଏସବୁ ପ୍ରଶ୍ନର କିଛି ମାନେ ନାହିଁ। ଅର୍ଜୁନ ଯୋଉ କଥା କହୁଛି ଠିକ କଥା କହୁଛି। ଆମେ 5 ଭାଇ ଅଜାଣତରେ ଜଣକୁ ଭଲ ପାଇ ବସୁଛୁ, ହେଲେ ଏଇଟା ଠିକ ଭୁଲ ମାନେ ସାଂଘାତିକ ଭୁଲ। ମା ୟାର କଣ କିଛି ସମାଧାନ ନାହିଁ? ଅଛି, ମୁଁ ଏ ଘରର ସବୁଠୁ ସାନ, ତମ ମାନଙ୍କର ଗେଲ ନାହିଁ। ସୋନିକି ବାହାଘର ସୁଯୋଗ ମତେ ଦିଅ। ସେ ଆମ ଘରକୁ ଆସିଛି ପରା। ଆରେ ଏମିତି କଣ ହଉଛି? ମୋ ଧନଟା ପରା ଏମିତି ହଇରାଣ ଜମା କରୁନି। ଦିଦି ଭଣଜା ମୋର ଭଲ ପିଲାଟେ ମ, ବାହା ହେଇଗଲେ ବହୁତ ବଢିଆ। ଭଣଜା ଯା ଲାଗି ଯା। ଧର୍ମଗୁଡା ଲେଖା ହେଇଗଲା ରେ, ଉଠେଇ ମାସ ଉଠେଇ ମାସ। ବଡ ଭାଇ ଉଠେଇବେ କାରଣ ଜଲ୍ଦି ସମାଧାନଟା ହେଇଯିବ। ପ୍ରଭୁ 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 ତାକୁ ଶୁଣି ଉଠେ।